ପୁରୁଣା ଘରକୁ ବାହୁଡ଼ି ପାରନ୍ତି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ବିଜେଡି ଖୁବ୍ ଶୀଘ୍ର ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିପାରେ ବୋଲି ସୂଚନା ମିଳୁଛି। ତେବେ ଅଞ୍ଜଳି ଏ ବିଷୟରେ ମୁହଁ ଖୋଲି ନଥିବା ବେଳେ ବିଜେଡିର ଦୁଇଥର ଆଲୋଚନା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2014 ନିର୍ବାଚନରେ ଦଳରେ ଥାଇ ବି ହିନ୍ଦୋଳ ଆସନରୁ ବିଜେଡି ଟିକେଟ୍ ପାଇନଥିବା ଅଞ୍ଜଳି ଦଳ ସେତେବେଳେ ସୀମାରାଣୀ ରାୟକୁ ପ୍ରାର୍ଥୀ କରିଥିଲା। ତେଣୁ ଦଳ ବିରୋଧରେ ଯାଇ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ। ସେ ନିର୍ବାଚନରେ ଅମାନତ ହରାଇବା ପରେ ସେ ଆଉ 2019ରେ ନିର୍ବାଚନ ପ୍ରାର୍ଥୀ ହୋଇନଥିଲେ। ବର୍ଷ 2021ରେ ଅକ୍ଟୋବରରେ ଅଞ୍ଜଳି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପରେ 2022ରେ ପଞ୍ଚାୟତ ନିର୍ବାଚନ ଗିରିଧାରୀ ପ୍ରସାଦ ପଞ୍ଚାୟତରେ ସମିତିସଭ୍ୟ ପ୍ରାର୍ଥୀ ଭାବେ ଲଢ଼ି ପରାସ୍ତ ହୋଇଥିଲେ। ଚଳିତ ନିର୍ବାଚନରେ ସେ ହିନ୍ଦୋଳରେ ବିଜେପି ଟିକେଟ୍ ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଥିଲେ, କିନ୍ତୁ ଦଳ ସୀମାରାଣୀଙ୍କୁ ଟିକେଟ୍ ଦେଇଥିଲା, ଯାହାକୁ ନେଇ ଅଞ୍ଜଳି ଅସନ୍ତୁଷ୍ଟ ଥିବା କୁହାଯାଇଛି। ନିକଟରେ ସେ ବିଜେଡି ଫେରିବାକୁ ନେଇ ଦଳ ଚର୍ଚ୍ଚା ଚାଲିଛି। ବିଜେଡି ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ତାଙ୍କ ସହ ଦୁଇଥର ଏହା ଭିତରେ ଆଲୋଚନା କରିଥିବା ଜଣାପଡ଼ିଛି। ବିଜେଡି ହିନ୍ଦୋଳରେ ସାଂସଦ ମହେଶ ସାହୁଙ୍କୁ ଟିକେଟ୍ ଦେଇଥିବା ବେଳେ ତାଙ୍କ ସମର୍ଥନ ତାଙ୍କୁ ବିଜୟ କରିପାରିବ ବୋଲି ସମସ୍ତଙ୍କ ଆଶା ରହିଛି। ଚଳିତ ସପ୍ତାହରେ ଦଳ ତାଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ପୁଣି ବିଜେଡିକୁ ଫେରାଇ ଆଣିବ ବୋଲି ନିକଟ ମହଲରେ ଚର୍ଚ୍ଚା ଚାଲିଛି। ସୂଚନାଯୋଗ୍ୟ ଯେ 2012 ମିଡନାଇଟ୍ ଅପରେସନରେ ସ୍ୱର୍ଗତ ପ୍ୟାରୀମୋହନଙ୍କ ସହିତ ମିଶିଥିଲେ ବୋଲି ଅଞ୍ଜଳି ବେହେରାକୁ ଦଳ ନିଲମ୍ବନ କରିଥିଲା ଏବଂ ସେହି ଦିନଠାରୁ ସେ ବିଜେଡିରୁ ଦୂରେଇ ରହିଥିଲେ। କଥାଟି ଯଦି ସତ ହୁଏ ତେବେ ମହେଶ ସାହୁଙ୍କୁ ଜିତାଇବା ପଛରେ ଅଞ୍ଜଳିଙ୍କ ହାତ ରହିବ।